ଆଜି ସାରା ଭାରତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କରକମଳରେ ଆୟୁଷ୍ମାନ ଭବ ଯୋଜନାର ଶୁଭାରମ୍ଭ କରାଯାଉଛି। ଏହି ଯୋଜନା ଦ୍ୱାରା ହିତାଧିକାରୀମାନେ କିପରି ଦେୟମୁକ୍ତ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ ସେ ନେଇ ଆଜି ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ପାଟକୁରା ସ୍ୱାସ୍ଥ୍ୟ କେନ୍ଦ୍ରର ସିନିୟର ଡାକ୍ତର ହିମାଂଶୁ ଭୂଷଣ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ଯୋଗ ଦେଇଥିଲେ। ଏହି ଆୟୁଷ୍ମାନ ଭବ ଯୋଜନା ଦ୍ୱାରା ଆମର ସବୁ 17 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏହି କ୍ୟାମ୍ପେନ୍ ମୋଡ଼ ଏଇଟା ହେବ। ଏଇଟା ପୁରା ତଳସ୍ତର ପର୍ଯ୍ୟନ୍ତ ମଧ୍ୟ ହାଉସ୍ ଟୁ ହାଉସ୍ ଭିଜିଟ୍, ତା ଛଡ଼ା ହେଲ୍ଥ ମେଳା, ଏହିଭଳି ଆକାରରେ ସବୁ ପ୍ରକାର ଲୋକଙ୍କୁ ସଚେତନ କରାଯିବ। ଏହାଦ୍ୱାରା ନିଶ୍ଚିତ ସ୍ୱାସ୍ଥ୍ୟବିଧି କ୍ଷେତ୍ରରେ ଭାରତ ସରକାର ଆଉ ପଦ ଆଗେଇଛନ୍ତି। ଯେମିତି ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବହୁତ ଲୋକଙ୍କୁ ଉପକୃତ କରୁଛନ୍ତି, ସେମିତି ନିରାମୟ ଯୋଜନା ପାଖରୁ ଆରମ୍ଭ କରି ତଳସ୍ତର ପର୍ଯ୍ୟନ୍ତ ସମସ୍ତ ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟାର ଉପଚାର ପାଇଁ ଓଡ଼ିଶା ସରକାର ଏବଂ ଭାରତ ସରକାର ତତ୍ପର ଅଛନ୍ତି। ଏବଂ ଏହି ଯୋଜନା ନିଶ୍ଚିତ ଭାବେ ଆଗାମୀ ଦିନରେ ରୋଗୀ ସେବା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିବ। ଅଭୟ ମହାରାଜଙ୍କୁ ଗତବର୍ଷ ଦେୟମୁକ୍ତ ଭାରତ ମାଧ୍ୟମରେ ଟିବି ରୋଗୀଙ୍କୁ ଚିହ୍ନଟ କରି ସେମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବା ସହ କିଟ୍ ବଣ୍ଟନ କରିବା ଓ ଲୋକଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରାଇବାକୁ ନେଇ ତାଙ୍କୁ ଭାରତ ସରକାରଙ୍କ ତରଫରୁ ମାନପତ୍ର ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ଅନ୍ୟାନ୍ୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମୀମାନେ ଉପସ୍ଥିତ ଥିଲେ। ଡେରାବିଶ୍ରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।